ଦ୍ୱାରସ୍ଥ ଆଜ୍ଞା ହେଇଛୁ କ'ଣ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ସରପଞ୍ଚ ଆମର ଲକ୍ଷ ଲକ୍ଷ ଟଙ୍କା ଅଡ଼ପ କରିକିରି ତାଙ୍କ ବିରୁଦ୍ଧରେ ଆମେ ଆଗତ ଅନାସ୍ଥା ପ୍ରସ୍ତାବ ନେଇଛୁ। ଅନାସ୍ଥା ପ୍ରସ୍ତାବରେ ସବ୍ କଲେକ୍ଟର ଆଜ୍ଞା ମାନଙ୍କର ସବ୍ କଲେକ୍ଟର ଆମକୁ ଅର୍ଡ଼ର ବି ଦେଇଛନ୍ତି। ଅନାସ୍ଥା ପ୍ରସ୍ତାବ ବି ଆମେ 24 ତାରିଖରେ କରିଛୁ, ସେଥିରେ ବି ଆମେ 2/3 ଅଧିକ ବି କରିଛୁ, ସେଥିରେ ସେ ବି ବାହାରିଛନ୍ତି, ବାହାର କରାଯିବ ଯେ ତାଙ୍କୁ ସେ ଆମ ପଞ୍ଚାୟତରେ ବହୁତ କିଛି କାର୍ଯ୍ୟକ୍ରମରେ ଆମକୁ ବିରୋଧ କରୁଛନ୍ତି, ଗେଟ୍ ତାଲା ପକାଉଛନ୍ତି, ଅଫିସିଆଲ କାର୍ଯ୍ୟକ୍ରମ କରୁଛନ୍ତି। ସେମାନେ ସେ ଯେହେତୁ 24 ତାରିଖରେ ସେ ଅନାସ୍ଥା ପ୍ରସ୍ତାବରେ ହାରିଛନ୍ତି, ସେ ତାଙ୍କ ପଦବୀରୁ ନିଲମ୍ବିତ କରାଯିବା କଥା, ସେ ଆଜି ଯାଏଁ ନିଲମ୍ବିତ କରାହେଇନାହାନ୍ତି ଏବଂ ତାଙ୍କର ସେ କାର୍ଯ୍ୟକ୍ରମରେ ସେ ଏପର୍ଯ୍ୟନ୍ତ ବି ସେ କରୁଛନ୍ତି, ଆମକୁ ବି କୌଣସି ଜିନିଷରେ ପଚାରୁନାହାନ୍ତି। ଅଭିଯୋଗ ଏହା ଅଛି ଯେହେତୁ 24 ତାରିଖରେ ଭୋଟିଂ କରାହେଇଥିଲା, ସେ ଭୋଟିଂରେ ହାରିଛନ୍ତି, ଅନାସ୍ଥା ପ୍ରସ୍ତାବରେ ସେ ତାଙ୍କୁ କରାଯିବ। ଯେହେତୁ ସମ୍ବିଧାନ ଅନୁଯାୟୀ ଆମର 2/3 ଅଧିକ ଅଛି, ଆମେ ତାଙ୍କୁ ବାହାର କରିବାକୁ ଦାବି ଆମେ କରୁଛୁ। ବହୁତ ଆଜ୍ଞା ବହୁତ ପ୍ରକଳ୍ପରେ ବହୁତ ଦୁର୍ନୀତି ସେ କରିଛନ୍ତି। ଲକ୍ଷ କରୋନାରେ ଆସିଥିଲା ଆଜ୍ଞା 7 ଲକ୍ଷ ଟଙ୍କା, 7 ପଇସା ଆଜ୍ଞା କିଛି କୌଣସି କାର୍ଯ୍ୟରେ ଲଗେଇ ନାହାନ୍ତି। ବହୁତ ଜିନିଷ ଆଜ୍ଞା ସେଥିରୁ କରୋନାରେ ହଡ଼ପ କରିଛନ୍ତି ବହୁତ ଇଏରେ। ତାର ଫନି ଅଭିଯୋଗ ଥିଲା ଆଜ୍ଞା ଆମକୁ କୌଣସି କାର୍ଯ୍ୟକ୍ରମରେ ସେ ପଞ୍ଚାୟତ ଅଫିସକୁ ଭର୍ତ୍ତି କରିଦେଉନାହାନ୍ତି, କୌଣସି ଅଫିସିଆଲିରେ ସେ ଆଜ୍ଞା ତାଙ୍କର ଯେହେତୁ 24 ତାରିଖରେ ଅନାସ୍ଥାରେ ସେ କଟିଛନ୍ତି, ସେଥିପାଇଁ ସେ ଅଫିସିଆଲି କି ଯିବା କଥା ନୁହଁ। ସେ ଅଫିସରେ କାର୍ଯ୍ୟକ୍ରମ ଏବେ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବେ ବୋଲି ସେ ତାଙ୍କର କାର୍ଯ୍ୟକ୍ରମ ଖାତାପତ୍ରରେ ସେ ଚଲେଇଛନ୍ତି।